ଜୟ ଜଗନ୍ନାଥ। ମୁଁ କୁମାର ସିଂ ଆଉ ଆପଣମାନେ ଦେଖୁଛନ୍ତି ଟେକ୍ ଓଡ଼ିଶା। ଆଜିର ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି କି ଆପଣଙ୍କ ଆର୍ସି ବୁକ୍ଟାକୁ ଆପଣ 2 ମିନିଟ୍ରେ କେମିତି ଡାଉନଲୋଡ୍ କରିପାରିବେ। କାହିଁକି ନା ବହୁତ ଲୋକ ଆସୁଛନ୍ତି କି ଭାଇ ମୋ ଆର୍ସି ବୁକ୍ଟାକୁ ଡାଉନଲୋଡ୍ କରିଦିଅନ୍ତୁ, ସେମାନେ ଜାଣିନାହାନ୍ତି କେମିତି ଡାଉନଲୋଡ୍ କରିପାରିବେ। ସେଟା ଆପଣ ଘରେ ମଧ୍ୟ ବସିକି ଡାଉନଲୋଡ୍ କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟାକୁ ଆରମ୍ଭ କରିବା। ହଁ, ତା ପାଖରୁ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ନୂଆକୁ ଆସିଛନ୍ତି ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓଟାକୁ ଆରମ୍ଭ କରିବା। କେମିତି କ'ଣ କରିବେ ମୁଁ ଆପଣଙ୍କୁ ଡିଟେଲ୍ କହିବି। ତ ଆପଣଙ୍କୁ ମୋବାଇଲ ବା ଡେସ୍କଟପ୍ ଯେଉଁଥିରେ ଆପଣ ଚାହିଁବେ ସେଥିରେ ଆପଣ ଖୋଲିପାରିବେ। ସେଠି ଆପଣ ଗୁଗଲ କ୍ରୋମ୍ ଖୋଲିବେ। ଗୁଗଲ କ୍ରୋମ୍ ଖୋଲିକରି ଆପଣ ସର୍ଚ୍ଚ କରିବେ ଆର୍ସି ଡାଉନଲୋଡ୍। ହେଲା, ଡାଉନଲୋଡ୍ କଲା ତାପରେ ଦେଖନ୍ତୁ ପ୍ରଥମ ଯେଉଁଟା ଆପଣଙ୍କୁ ଆସିବ, হ্যাঁ, ପ୍ରିଣ୍ଟ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍, ଏଠି ଆପଣ କ୍ଲିକ୍ କରିବେ। ସେଠି କଲା ପରେ ଏଇଭଳିଆ ଇଣ୍ଟରଫେସଟା ଗୋଟେ ଖୋଲିକରି ଆପଣଙ୍କୁ ଆସିବ। ସେଠି ଆପଣଙ୍କୁ ଦୁଇଟା ଜିନିଷ ମାଗିବ, ଗୋଟେ ଆପଣଙ୍କ ଗାଡ଼ିର ରେଜିଷ୍ଟ୍ରେସନ ନମ୍ବରଟା ଆଉ ଚେସିସ୍ର ଲାଷ୍ଟ ପାଞ୍ଚଟା ନମ୍ବର, ସେଇଟା ଆପଣଙ୍କୁ ଫିଲ୍ଅପ୍ କରି ଦେବା ପାଇଁ ପଡ଼ିବ। ଚାଲନ୍ତୁ ମୁଁ ଆପଣଙ୍କୁ ଫିଲ୍ଅପ୍ କରି ଦେଖାଉଛି, ତାପରେ କ'ଣ ହେଉଛି ତାପରେ ଆପଣଙ୍କୁ ପ୍ରୋସେସଟା ମୁଁ ଦେଖେଇବି। 16 24 ତାପରେ ଆପଣଙ୍କ ଗାଡ଼ିର ଯେଉଁ ସେଟା ଚେସିସ୍ ନମ୍ବରଟା ଆପଣ ଦେଖିକରି ଯିବେ। ହେଲା, ତାପରେ ଏଠି ଅଛି ଭ୍ୟାଲିଡେସନ୍ ଇନଫର୍ମେସନ୍, ସେଠି ଆପଣ କ୍ଲିକ୍ କରିଦେବେ। ତାପରେ ଏଠି ଚେକ୍ ମାର୍କ କରିଦେବେ, नो थैंक्स। ତାପରେ ଏଠି ବି ଆପଣଙ୍କ ହଁ, ଏଥିପାଇଁ ଆପଣଙ୍କୁ କ'ଣ ନା ଆପଣଙ୍କ ମୋବାଇଲ ନମ୍ବର ରେଜିଷ୍ଟର ହେବା ଦରକାର, ନହେଲେ ଆପଣ ଡାଉନଲୋଡ୍ କରିପାରିବେନି। ଯଦି ଆପଣଙ୍କ ମୋବାଇଲ ନମ୍ବର ରେଜିଷ୍ଟର ଅଛି ତାହେଲେ ଯାଇ ଆପଣ ଡାଉନଲୋଡ୍ କରିପାରିବେ। ଯେହେତୁ ମୋର ରେଜିଷ୍ଟର ଅଛି, ମୁଁ ଏଠି ଜେନେରେଟ୍ ଓଟିପିରେ ମାରିବି। ଦେଖନ୍ତୁ ହେଲା, ସେ ଗୋଟେ ଓଟିପି ଆପଣଙ୍କ ପାଖକୁ ପଠେଇବ। ସେଇ ଓଟିପିଟା ଆପଣଙ୍କୁ ଏଠି ଏଣ୍ଟର କରିବା ପାଇଁ ପଡ଼ିବ। ତ ଓଟିପି ବେଳେ କ'ଣ ହୁଏ ନା ଟାଇମ୍ ଲାଗେ ଆସିବା ପାଇଁ, ତ ସେଇଟା ଟିକେ ୱେଟ୍ କରିବେ। ନମ୍ବରଟା ଦେଖିବା ଆସିଗଲା। ତାପରେ ଏଠି କ'ଣ କରିବେ, ସୋ ଡିଟେଲରେ ମାରିବେ। ଯେହେତୁ ଏଇଟା ମୋର ନୂଆ ମାନେ ପୁରୁଣା ଗାଡ଼ିର ହେଇନା, ତ ଏଠି ମୋର ରେଜିଷ୍ଟ୍ରେସନ ଦେଖଉନି, ମାନେ ଡାଉନଲୋଡ୍ ହେଇପାରୁନି। କିନ୍ତୁ ଯଦି ଆପଣଙ୍କ ନୂଆ ଆସିଥିବ ତାହେଲେ ଆପଣ ଏଠି ଆରାମସେ ଡାଉନଲୋଡ୍ କରିପାରି ପ୍ରିଣ୍ଟ ମଧ୍ୟ କରିପାରିବେ। ସେଟା ମୁଁ ୟା ପ୍ରୋସେସ୍କୁ ଯାଇପାରୁନି, କାହିଁକିନା ମୋର ଏଟା ପୁରୁଣା ଗାଡ଼ି ଆଉ ଏଠି ରେକର୍ଡ଼ ନାହିଁ ବୋଲି କହୁଛି। ହେଲା, କିନ୍ତୁ ଆପଣଙ୍କୁ ଡାଉନଲୋଡ୍ କରି ଆପଣ ଦେଖିପାରିବେ। ତାପରେ ଆପଣ ପ୍ରିଣ୍ଟ କରି ଆପଣଙ୍କ ଲାମିନେସନ୍ କରି ଯେମିତି ପକେଟରେ ରଖିବା କଥା ରଖିପାରିବେ। ମନେ କରୁଛି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଲା ଲାଇକ୍ କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିଦେବେ। ରହିଲି, ତା ସହିତ ସେୟାର ମଧ୍ୟ କରିଦେବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।